ଦୁର୍ବୃତ୍ତ ଜାଳିଲେ ଦୋକାନ ଘର। ଅନୁଗୁଳ କଣିହା ଥାନା ଅନ୍ତର୍ଗତ ଚିନ୍ତାମଣିପୁର ଗ୍ରାମରେ ଦୋକାନ ଘର ଜାଳିଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ସୂଚନା ଯେ ରଞ୍ଜନ ପ୍ରଧାନଙ୍କ ଦୋକାନ ତାଲା ପକାଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଛି, ଫଳରେ ଦୋକାନରେ ଥିବା ସାମଗ୍ରୀ 5,000 ଟଙ୍କା ସହ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଣିହା ଅଗ୍ନିଶମ ବିଭାଗ ନିଆଁକୁ ଆୟତ କରିଥିବା ବେଳେ ଦୋକାନ ମାଲିକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଫଳରେ କଣିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନବିନ ଆରମ୍ଭ କରିଛି। କିନ୍ତୁ ତାପରେ ବି ତା ମଝିଆ ଭାଇ ଆସିକି ମୋତେ ସୁଧାସୁଧି କରିକି ସେ ବି କହିଛି ନା ତୋତେ ଧମକ ଦେବି, ତୋ ପିଲା ଛୁଆକୁ ମାରିଦେବି ଯଦି ଆଉ ଥରେ ସେକେଣ୍ଡ ବାର କେସ୍ କରିବୁ। ଆପଣ ଏବେ ବୋଧେ ପୋଲିସ ଅଭିଯୋଗ କରୁଛନ୍ତି? ଆଜ୍ଞା। କ'ଣ ଚାହୁଁଛନ୍ତି ଏବେ ଆପଣ? ମୁଁ ଆଜ୍ଞା ମୋର ନ୍ୟାୟ ଦରକାର। ସେ ଆଜ୍ଞା ସବୁବେଳେ ମୋତେ ଧମକଉଛି, କହିଲା ତୋର ନ୍ୟାୟ ଦରକାର ନାହିଁ, ତୋତେ ମାରିଦେବି, ତୋ ପିଲା ଛୁଆକୁ ମାରିଦେବି। ଧରି ଆସିଲି, କ'ଣ ହେଲା କ'ଣ ନାହିଁ ବୁଝିବା ପାଇଁ, ତାପରେ ଦେଖିବା ତ ସେ କହିଲେ ମୋର ଖାଇପିଇବା ଶୋଇବି, ମୁଁ ଯିବିନି, ତୁ ତୋର ଘରକୁ ଯା। ମୁଁ ଘରକୁ ଗଲେ 8:35 ତାଙ୍କ ବାରଣ୍ଡାରେ ସେ ବସିଥିଲେ, ମୁଁ ଦେଖିଲି ସଦାନନ୍ଦ ପ୍ରଧାନ। ତାପରେ 12:10 ଆସି ସେ ଏଠି ନିଆଁ ଲଗାଇଦେଲେ, ନିଆଁ ଲଗାଇଦେଲେ ମୋର ସ୍ୱାମୀ ଗାଡ଼ି ବାହାର କରିକରି ସେ ଦୌଡ଼ିକି ପଳାଇଗଲେ। ସେ ଡାକୁଛନ୍ତି ମଦନ ପୁଅ, ମଦନ ପୁଅ ଡାକୁଛନ୍ତି, ସେ ଶୁଣିଲେନି, କିଏ କିଏ କହୁଛନ୍ତି ସେ ପଳାଇଲେ। ସେ ଚିତ୍କାର କରି ସମସ୍ତଙ୍କୁ ଡାକିଲା ପରେ ଏ ମନୁ ଶତପଥୀ ଆସି ବ୍ରାହ୍ମଣ ଜଣାଇ ପାଣି ଲିଭାଇ ସବୁ ଜିନିଷ ଉଦ୍ଧାର କଲେ। ଆଉ ତ ସବୁ ଜିନିଷ ପ୍ରାୟ ଯାହା ଥିଲା ଦୋକାନରେ ସବୁ ପଡ଼ିଗଲା ସାର୍, ଚାଉଳ, ଡେକ୍ଚି, କଡ଼େଇ, ପଇସା, 5,000 ମୋବାଇଲ, ସବୁ ଜିନିଷ ତ ପଡ଼ିଗଲା। ଜଳଖିଆ ଦୋକାନର ସାମାନ ସବୁ ମୋର 5,000 ଜଣ ମନ୍ଦିରକୁ 200 ଟଙ୍କା ରୋଜଗାର କରିଥିଲି, ମୋର ପରିବାରକୁ ଚଳାଉଥିଲି। ତାପରେ 3 ଦିନ ହେଲା ପଡ଼ି ସାରିଲା ପରେ ପାଖରେ ଚଲି ଚଳୁଛି, ମୁଁ କ'ଣ ଖାଇବି କ'ଣ ପିଇବି, କେମିତି ମୋ ପରିବାର ପୋଷିବି? ଆଜ୍ଞା ଏଇଟା ବୋଧେ ପୋଲିସ ଅଭିଯୋଗ କରିଛନ୍ତି ସାର? ଅଭିଯୋଗ କରିଥିଲି ପୋଲିସ ଥାନାରେ, ଏବେ ସବୁ କହିଲା ପରେ ସାକ୍ଷୀ ପ୍ରମାଣ ପରେ ସେ ତାଙ୍କର ସଦାନନ୍ଦ ପ୍ରଧାନଙ୍କ ଭାଇ ଲକ୍ଷ୍ମଣ ପ୍ରଧାନ ଆଉ ନବ ପ୍ରଧାନ ମୋତେ କହିଲେ କେସ୍ କମ୍ପ୍ରମାଇଜ୍ କରିଦେ, ଆଉ 10,000 ନେ। ଥାନାର ବି ମ୍ୟାଡ଼ାମ୍ ଜଣେ କହିଲେ, ମୁଁ କହିଲି କ'ଣ ପାଇଁ କମ୍ପ୍ରମାଇଜ୍ କରିନେବି, ମୋ ସ୍ୱାମୀଙ୍କର ତ କିଛି ଦୋଷ ନାହିଁ, ମୋର କ'ଣ 10,000 ଟଙ୍କାର ଜିନିଷ ପଡ଼ିଛି କି ଯେ ମୁଁ 10,000 ଟଙ୍କାରେ ନେଇ ଘର ପରିବାର ଚଳେଇବି? ଏବେ କ'ଣ ଚାହୁଁଛନ୍ତି ଆପଣ କହିଲେ? ଆପଣ ଚାହୁଁଛି ମୋର ନ୍ୟାୟ ଦରକାର, ମୁଁ ତ ସରକାର କ'ଣ ଦେଇପାରିବେ, ମୁଁ ଗରିବ ଜଣେ, ନବୀନ ସରକାର ତ ସମସ୍ତଙ୍କର ଦୁଃଖ ବୁଝିଲା, ମୁଁ ତ ଭୂମିହୀନ। ସରକାର ଜାଗାରେ ଆଜ୍ଞା କରିଥିଲି ଦୋକାନ କଲେ, ଯଦି ଦୋକାନରେ ଚଳୁଥିଲି ତ ମୋର ଚୁଲି ଅଜଳା ରହୁଛି। ବ୍ୟୁରୋ ରିପୋର୍ଟ, 51 ନ୍ୟୁଜ୍ ଏଜେନ୍ସି।